ନାବାଳିକା ମୁହଁରେ ଅପହରଣର ଲୋମ ଟାଙ୍କୁରା କାହାଣୀ। 14 ବର୍ଷର ନାବାଳିକା ବଖାଣିଲା ନିଜ ଅପହରଣର ଲୋମ ଟାଙ୍କୁରା କାହାଣୀ। ଲୋଲୁପ ଦୃଷ୍ଟି ରଖିଥିବା ମଣିଷ ରୂପୀ ରାକ୍ଷସ କବଳରୁ କିଭଳି ରକ୍ଷା ପାଇ ନୂଆ ଜୀବନ ପାଇଲା ନିଜ ପ୍ରତିକ୍ରିୟାରେ କହିଲେ ନାବାଳିକା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବସପୁର ନାରହରିପୁର ଅଞ୍ଚଳର ଜଣେ ନାବାଳିକା ଉପରେ ପଡ଼ୋଶୀ ଘରର 40 ବର୍ଷୀୟ ସମ୍ପର୍କୀୟ ଭାଇ ଚନ୍ଦନ ଜେନା ଖରାପ ନଜର ରଖିଥିଲା। ନାବାଳିକା ସ୍କୁଲରୁ ଫେରୁଥିବା ସମୟରେ ତାକୁ 16 ଜାନୁଆରୀ ଦିନ ଚନ୍ଦନ ଓ ତା ସହଯୋଗୀମାନେ ଏକ କାର୍ ସାହାଯ୍ୟରେ ଅପହରଣ କରିନେଇ ଯାଜପୁର ଜିଲ୍ଲା ଡୁଗୁରୀ କଳିଙ୍ଗନଗରରେ ରଖିଥିଲେ। ନାବାଳିକା ଜଣକ ଛାଡ଼ି ଦିଅ ବୋଲି ଚିତ୍କାର କରିଥିଲେ ବି ନରରାକ୍ଷସଙ୍କ କବଳରୁ ବର୍ତ୍ତି ପାରିନଥିଲେ। ପରିବାର ଲୋକେ ଏନେଇ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଫୋନ୍ ଟ୍ରାକିଂ କରି କଳିଙ୍ଗନଗର ଅଞ୍ଚଳରୁ ନାବାଳିକାଙ୍କୁ ଉଦ୍ଧାର କରିବା ସହ ଅପହରଣକାରୀ ଚନ୍ଦନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ନାବାଳିକାଙ୍କୁ ଚନ୍ଦନ ବାହା ହେବାକୁ ବାଧ୍ୟ କରିଥିବା କଥା ମଧ୍ୟ ନାବାଳିକା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଚନ୍ଦନ ବିବାହିତ ଥାଇ ମଧ୍ୟ ନାବାଳିକାଙ୍କ ଉପରେ ଲୋଲୁପ ଦୃଷ୍ଟି ରଖିଥିଲେ। ଏ ଯେଉଁ ତମକୁ କିଡ଼ନାପ୍ କରି ନେଇଥିଲେ, କିଏ ନେଇଥିଲେ ଆଉ କେମିତି ନେଲେ କହିଲ? ଚନ୍ଦନ କୁମାର ଜେନା ନେଇଥିଲେ। ମୁଁ ସ୍କୁଲରୁ ଆସୁଥିଲି, ସେ ଗାଡ଼ିରେ ମୋତେ ମୋ ଭଉଣୀକି ଧକ୍କା ପକାଇକି ମୋତେ ନେଇଗଲେ। ତାପରେ ନେଇକି ସେଠି ମାନେ ଖରାପ ମୋ ସହିତ ବ୍ୟବହାର କଲେ। ଖରାପ କରିବାରୁ ସେଇଠୁ ମୁଁ ଯେମିତି କାନ୍ଦିଲି ସେଇଠୁ ମୋତେ ଛାଡ଼ିଦେଲେ। ତାପରେ ମୁଁ ମୋ ବୋଉକୁ ଫୋନ୍ କଲି, ମୋ ବୋଉକୁ ଫୋନ୍ କରି କହିଲି। ମୋ ବୋଉ ସେଠୁ ଗଲା ପୋଲିସ ନେଇକି, ସେଠୁ ମୋତେ ଉଦ୍ଧାର କରିକି ନେଇକି ଆସିଲା। ଚନ୍ଦନ ଜେନା ଯିଏ ନେଇଥିଲେ ସେ କିଏ? ସେ ଆମ ଗାଁରେ ମୋ ସାହିରେ ମାନେ ମୋ ଭାଇ ହେବେ। ସେ କ'ଣ ପାଇଁ ନେଇଥିଲେ? ପୂର୍ବରୁ ତାଙ୍କ ସାଙ୍ଗରେ କଥା ହେଇଥିଲ ନା? ସେ ସେମିତି ମାନେ ମାନେ ବାହା ହେବ ବୋଲି କୁହନ୍ତି। ତମକୁ କୁହନ୍ତି ଏମିତି କ'ଣ ପାଇଁ କୁହନ୍ତି? ଘରେ ଗୁଡ଼େ ଆଗୁଆ ଜଣେଇଥିଲ? ସେ ତମକୁ ନେଲା ଯେତେବେଳେ କେମିତି ନେଲା? ଗାଡ଼ିରେ ନେଲା। ଗାଡ଼ିରେ କେମିତି ନେଲା? ଗାଡ଼ିରେ ମୋ ଭଉଣୀ ଆସିଥିଲେ, ମୋ ଭଉଣୀ ଧକ୍କାଟେ ପକାଇକି ମୋତେ ନେଇଗଲା। କେଉଁ ଜାଗାରେ? ଯୋଉ ସ୍କୁଲରୁ ନେଲା ମୋତେ। ସ୍କୁଲ କେଉଁ ସ୍କୁଲରେ ପଢୁଛ? ସୋରିସେ ସ୍କୁଲ। ନବା ପରେ ଯୋଉ ଉଦ୍ଧାର ହେଲ, କିଏ ପୋଲିସ ଉଦ୍ଧାର କଲେ? ଆଜ୍ଞା। ପୋଲିସ କେଉଁ ପୋଲିସ ଯାଇଥିଲେ? ବହୁତ ଲୋକ ଥିଲେ ରୁମ ଭଡ଼ା ନେଇକି। ଘରକୁ ମୋତେ ଛାଡ଼ି ଦିଅ କହିଛି, ସେ କହିଲେ ମୁଁ ତତେ ବାହା ହେବି, ମୁଁ ଛାଡ଼ିବିନି। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।